ଏକାରେ କୁମର ଗଲା ବେଳେ ଯିବୁ ଏକା ମଲେ ତ ସଙ୍ଗତେ କେହି ସେ ନ ଯିବେ ଧର୍ମ ଥିଲେ ହେବ ସଖା। ଧର୍ମ ଆପଣ ମାନେ ଆଜି এইମାନେ ହିଁ ଏଠି ସଖା ଭଳି ଆଜି ଉପସ୍ଥିତ ହେଇଛନ୍ତି। ତାଙ୍କର ଗୁଣାବଳୀ ଆଲୋଚନା କରୁଛନ୍ତି। ସେ କ'ଣ କ'ଣ କରି ଯାଇଛନ୍ତି ସେ କଥାକୁ ଆଜି ଏଠି ଆଲୋଚନା କରୁଛନ୍ତି। ଏଇ ହେଉଛି ଦିବଙ୍ଗତ ଆତ୍ମା ପାଇଁ ସମ୍ମାନ। ତେଣୁ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ନର କର୍ମ ଏକାତାର ଜୀବନର ମାନଦଣ୍ଡ। ସେ ନିଶ୍ଚିତ ଭଲ କର୍ମ କରି ଯାଇଛନ୍ତି। ତାଙ୍କ କର୍ମ କ୍ଷେତ୍ର କଥା ଆପଣମାନେ ଏଠି ସମସ୍ତେ ଆଲୋଚନା କରୁଥିଲେ ମୁଁ ଶୁଣୁଛି। ଜଣେ ସର୍ବୋଚ୍ଚ ଯନ୍ତ୍ରୀ ଭାବରେ ପହଞ୍ଚିଛନ୍ତି ଯେତେବେଳେ ନିଶ୍ଚିତ ତାଙ୍କର ନିଜର ଅଧ୍ୟବସାୟ ତାଙ୍କର ପରିଶ୍ରମ ଲାଗିଛି ସମାଜରେ ଏତେ ବଡ଼ ପାହ୍ୟାକୁ ଯାଇଛନ୍ତି। ଏବଂ 40 ମସିହାରେ ଜନ୍ମ ତାମାନେ 86 ବର୍ଷ ବୟସରେ ବୋଧେ ମୃତ୍ୟୁବରଣ କରିଛନ୍ତି। ଆମର ହିନ୍ଦୁ ଧର୍ମର ଯେଉଁ ଅଛି 84 ଅତିକ୍ରମ କରିଛନ୍ତି। 84ରେ ଗୋଟେ କ'ଣ 84 ଯୋନି ଅତିକ୍ରମ କରିଛନ୍ତି। ସେ ତ ମୋକ୍ଷ ପ୍ରାପ୍ତି ହେଇଛନ୍ତି। ଆମେ ଆଉ ବେଶୀ ତାଙ୍କୁ ମୋକ୍ଷ ଦେଇପାରିବା ନାହିଁ। ଯେ 84 ଅତିକ୍ରମ କରିଛନ୍ତି ତାଙ୍କ ପାଇଁ ଆଉ କିଛି ଆବଶ୍ୟକତା ନାହିଁ।